ବନ୍ଧୁଗଣ ଆଜିର ଏହି ଟେମ୍ପ୍ଲେଟ୍ରୁ ଆପଣ ଜାଣିପାରୁଥିବେ ଆଜିର ଟପିକ୍ କ'ଣ। ଆଜି ଦେଖିବା PVC ଆଧାର କାର୍ଡ କିପରି ପାଇବେ, ଯାହାକି ସେଫ୍, ସେକ୍ୟୁର, ଡ୍ୟୁରେବୁଲ ଏବଂ ଯେଉଁଥିରେ କି ହଲୋଗ୍ରାମ ମଧ୍ୟ ରହିଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଫାଷ୍ଟ ଇଣ୍ଟରନେଟ୍ ଏକ୍ସପ୍ଲୋରର୍ ଓପେନ୍ କରିବା। ଯେକୌଣସି ସର୍ଚ୍ଚ ଇଞ୍ଜିନ୍କୁ ଯାଆନ୍ତୁ, ଏଠି ୟୁ ଆଧାର ଟାଇପ୍ କରନ୍ତୁ। UIDAI.gov.in ଏଇ ୱେବସାଇଟ୍କୁ ଲଗ୍ ଏଣ୍ଟର କରନ୍ତୁ। ଏଣ୍ଟର କରିବା ଦ୍ୱାରା ସେଠି ଆପଣ ଗୋଟେ ଏମିତି ଗୋଟେ ସ୍କ୍ରିନ୍ ପାଇବେ, ଆଉ ଘର ବୈଠେ ଆଧାର କାର୍ଡ଼ କରେ ଆଧାର PVC କାର୍ଡ଼ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ଫାଷ୍ଟ ଆପଣଙ୍କର ଷ୍ଟେପ୍ ହେଲା ଲଗ୍ଇନ୍ କରିବା। ଲଗ୍ଇନ୍ ପାଇଁ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ର ଆବଶ୍ୟକତା ରହିଛି। ଆପଣଙ୍କର ଆଧାର କାର୍ଡ଼ ଏଣ୍ଟର କରିବେ। ଏଠି ମୁଁ ମୋର ଆଧାର କାର୍ଡ଼ ଦେଉଛି, ସିକ୍ୟୁରିଟି କୋଡ଼ ରହୁଛି ସାଇଡ଼୍ରେ, ସେଇ ସିକ୍ୟୁରିଟି କୋଡ଼କୁ ଦେବେ। ନେକ୍ସଟ ସେଣ୍ଡ OTP କରିବେ। ସେଣ୍ଡ OTP SMS ଆସିବ, OTP ସେଇ OTPକୁ ଆପଣ ଏଣ୍ଟର କରିବେ। ନେକ୍ସଟ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ର ପ୍ରିଭ୍ୟୁ ଆସିଯିବ, ଯେପରିକି ଆପଣଙ୍କ ଭେରିଫାଇ ୟୁଆର ଆଧାର ଡିଟେଲ୍ସ, ନେମ୍, ଡେଟ୍ ଅଫ୍ ବର୍ଥ, ଜେଣ୍ଡର, ଆଡ୍ରେସ୍ ଆସିବ। ଯଦି ସବୁ ଠିକ୍ ଅଛି ତାହେଲେ ମେକ୍ ପେମେଣ୍ଟକୁ ଯିବେ, ଯଦି କୌଣସି ଭୁଲ ଅଛି ତାହେଲେ ଆଧାର କାର୍ଡ଼ ଅପଡ଼େଟ୍ କରିନିଅନ୍ତୁ। ଏଠି ମୋର ଆଧାର ଡିଟେଲ୍ସ ସବୁ ଠିକ୍ ଅଛି, ତେଣୁ ମୁଁ ମେକ୍ ପେମେଣ୍ଟକୁ ଯାଉଛି। ମେକ୍ ପେମେଣ୍ଟକୁ ଗଲା ପରେ ଆପଣଙ୍କ ତିନୋଟି ଅପସନ୍ ରହିବ, ଗୋଟେ କାର୍ଡ଼, ନେଟ୍ ବ୍ୟାଙ୍କିଂ ବା UPI, କିମ୍ବା ଆପଣ କୌଣସି କାର୍ଡ଼କୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଦେଖିବେ ପେମେଣ୍ଟ ରିସିପ୍ଟ ଫର୍ ଅର୍ଡ଼ର ଆଧାର କାର୍ଡ଼ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହୋଇଗଲା। ଏଠି ମୋର ପେମେଣ୍ଟ ଡିଟେଲ୍ସ ଆସିଗଲା, SRN ନମ୍ବର, ରିସିପ୍ଟ ନମ୍ବର, ଟ୍ରାଞ୍ଜାକ୍ସନ୍ ID, ଆଉ ₹50 କଟିଛି। ମୁଁ କ'ଣ କରିବି, ଡାଉନଲୋଡ଼୍ ପେମେଣ୍ଟ ରିସିପ୍ଟ କରିବି। ଡାଉନଲୋଡ଼୍ ହୋଇଗଲା, ଏଥିରେ ଗୋଟେ କପି ପ୍ରିଣ୍ଟ କାଢ଼ି ନିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କ ଘରକୁ ରେଜିଷ୍ଟର୍ ପୋଷ୍ଟରେ ଆସିଯିବ।